ହାଏ, ଆଜିର ମିନି ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ସକାଳୁ ରାତି 3ଟାରୁ ଉଠିକିନି ବାହାରେ ଆଗେ ପୂଜା କରିଦେଲି। ମୋ ଶାଶୁ ଏଠି ଜୁଆର ହେଇକି ସେରମାଣରେ ଧାନ ପୁରଉଛନ୍ତି। ସେ କହିଲେ, ମୁଁ ଧାନ ପୁରେଇ ଦେବି, ତାପରେ ତୁ ସଜେଇକି ଆଳତି କରିଦେବୁ। ମୁଁ ଏଠି ଶଙ୍ଖ ମାରୁଛି। ମୁଁ ତାପରେ ସଜେଇ ସାରିକି, ଦେଖନ୍ତୁ, ଠାକୁରଙ୍କୁ ଆଳତି କରୁଛି। ତାପରେ ଝୁଣା ବି ଦେଇଛି, ଧୂପ ବି ଲଗେଇଛି। ତାପରେ ପୂଜା କରିସାରିକି, ଜୁଆର ହେଇକି, ତାପରେ ଆସିକି ଚୁଲିରେ କ୍ଷୀରି ବସେଇ ଦେଇଛି। ଦେଖ, କେତେ ବଡ଼ ହାଣ୍ଡିଟେ ବସିଛି। ଗାଁ ସାରା ଦିଆଯିବ ତ ସେଥିପାଇଁ। ଏଠି ମୋ ଶାଶୁ ଖଳି ଜନ୍ତୁଛନ୍ତି, ମଣ୍ଡା ହବ। ଏଠି କାକରା ବି ମୋ ଛାଣିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, କେତେ ସାରା କାକରା। ଏଠି ମୁଁ ମଣ୍ଡା ପିଠା କରୁଛି। ମୋ ଝିଅ ଦେଖ କେମିତି ବଦମାସ ହେଉଛି। ଏଠି ମୋ ଶାଶୁ ବି ମଣ୍ଡା ପିଠା ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଆମର ତ ବହୁତ ସାରା ପିଠା ହୁଏ। ମଣ୍ଡା ହୁଏ, ଚକୁଳି ହୁଏ, କ୍ଷୀରି ହୁଏ। ଦେଖନ୍ତୁ, କେତେ ସାରା କାକରା, ସୁଜି ମଣ୍ଡା, କ୍ଷୀରି। ଏଠି ମାଆଙ୍କ ପାଖରେ ଭୋଗ ଲଗାଉଛି। ପୋଇ କଡ଼ିମି, କ୍ଷୀରି, ଚକୁଳି, ମଣ୍ଡା, କାକରା, ତରକାରୀ, ଶାଗ ଲଗେଇ ସାରିଲା ପରେ ଶଙ୍ଖ ମାରିକି ମାଆଙ୍କ ପାଖରେ ତାପରେ ଜୁହାର ହେଲି। ଜୁହାର ହେଇକି ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ଭିଡ଼ିଓକୁ ଯିଏ ବି ଦେଖୁଛି, ତାଙ୍କୁ ବି ଭଲରେ ରଖନ୍ତୁ। ଏଠି ସନ୍ଧ୍ୟାବେଳେ ଦେଖ, ମୁଁ ସନ୍ଧ୍ୟା ଦେଇ ଦେଇକି ଆସିକି ସନ୍ଧ୍ୟାବେଳେ ବହି ପଢ଼ୁଛି। କେତେକ ଭାଇ ଭଉଣୀ ମୋ ଭିଡ଼ିଓ ଦେଖୁଛ, ଟିକେ ଲାଇକ୍ କର, ସବସ୍କ୍ରାଇବର୍ କର, ପ୍ଲିଜ୍ ଟିକେ ତ କର। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବି କର, କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛ।